ଧଳା ମଚମଚ ରାସ୍ତାରେ ମାଡ଼ି ଆସୁଛି ସାଇକେଲ। ହଠାତ୍ ବ୍ରେକ୍ ମାରିଲେ ଚାଳକ, କେହି ପାଖ ମାଡ଼ି ନାହାନ୍ତି କି କେହି ଧକ୍କା ଦେଇନାହାନ୍ତି। ହେଲେ ସାଇକେଲରୁ ଗଳି ପଡ଼ିଲେ, ଯେଉଁ ମହାଶୟ ସାଇକେଲରୁ ଗଳି ପଡ଼ିଲେ ସେ ଏମିତି ସେମିତି ମଣିଷ ନୁହନ୍ତି। ସିଏ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ପାଖରେ ଥିବା ସଜାଗ ସୁରକ୍ଷାକର୍ମୀ ବି ବସ୍ଙ୍କ ତଳେ ପଡ଼ିବାକୁ ରୋକିପାରିଲେନି। ସାଇକେଲରୁ କିଏ ପଡ଼ିନାହିଁ କହିଲେ? ଯେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ସମସ୍ତେ ପଡ଼ନ୍ତି। ଆମେରିକାର ରାଷ୍ଟ୍ରପତି ଏଥିରୁ ବାଦ୍ ପଡ଼ିବେ କିପରି? ଭିଡ଼ିଓରୁ ଲାଗୁଛି ବାଇଡେନ୍ଙ୍କ ଜୋତା ଲାଖି ଯାଇଥିଲା ସାଇକେଲର ପେଡାଲରେ। ନିଜର ସୁଟ୍ ବୁଟ୍, ଲମ୍ବା କାର୍ ଓ ବିମାନ ଛାଡ଼ି ବାଇଡେନ୍ ଟିକେ ମୌଜ କରିବାକୁ ବାହାରିଥିଲେ, ହେଲେ ଧୋକା ଦେଇଦେଲା ସାଇକେଲ ପେଡାଲ। ଆମେରିକାର ଡେଲୱାର ବେଳାଭୂମିରେ ଥିବା ସାଇକେଲ ଟ୍ରାକ୍ରେ ଶୂନ ଗାଡ଼ି ଚଲାଉଥିବା ବେଳେ ଶୂନ୍ୟ ଶୂନ୍ୟ ଗଳି ପଡ଼ିଲେ ରାଷ୍ଟ୍ରପତି। କିନ୍ତୁ ଆପଣ ବାଇଡେନ୍ଙ୍କ ତଳେ ପଡ଼ିବା କଥା ଦେଖି ଆଦୌ ହସନ୍ତୁ ନାହିଁ, କାରଣ ସେ ଯେଉଁ ବୟସରେ ତଳେ ପଡ଼ିଛନ୍ତି, ଆପଣ ସେ ବୟସରେ ପଡ଼ିଥିଲେ ହାତ ଗୋଡ଼ ଭାଙ୍ଗିଥାନ୍ତା। ଆମ କହିବା କଥା ବାଇଡେନ୍ ମହୋଦୟଙ୍କୁ ଏବେ ବୟସ 79, ତଥାପି ସେ ଗିଡ଼ିଗିଡ଼ି କରି ସାଇକେଲ ଗଡ଼ାଇ ପାରୁଛନ୍ତି, ତଳେ ପଡ଼ିଲେ ନିଜେ ଉଠିପାରୁଛନ୍ତି। ତାଙ୍କ ବୟସର ଆମ ଏଠି ନେତାମାନଙ୍କର ଅବସ୍ଥା କ'ଣ ଆମେ ଦେଖିଛେ। ତେଣୁ ଏତିକି କହିବା ଯେ ତଳେ ପଡ଼ି ନିଜକୁ ନିଜେ ଉଠାଇପାରେ, ସେ ଆଗକୁ ମାଡ଼ିପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।